ଯେଉଁ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାଁ ଶୁଣିଲେ ଗୋରା ସାହେବଙ୍କର ନିତ ହଜିଯାଉଥିଲା, ଆଜି ଅବହେଳିତ ଅବସ୍ଥାରେ ରହିଛନ୍ତି ସେହି ସୁରେନ୍ଦ୍ରଙ୍କ ଉତ୍ତରଦାୟଦ। ସୁରେନ୍ଦ୍ରଙ୍କ ପରିବାର ବର ପୁତ୍ରଙ୍କୁ ପାଇ ଯେଉଁ ମାଟି ଗର୍ବିତ, ସେହି ମାଟିରେ ତାଙ୍କ ଜୟନ୍ତୀ ପାଳନ କରିବାକୁ ପରକୁ ସାହାଯ୍ୟ ମାଗିବାକୁ ପଡ଼େ। ବୀର ସୁରେନ୍ଦ୍ର ସାଏଙ୍କର ବର୍ତ୍ତମାନର ଦାୟ ତଥା ଅଣନାତି ଲାଲ ବାହାଦୁର ସାଏଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିସାରିଥିବା ବେଳେ ତାଙ୍କ ପୁଅ ଏକ ଘରୋଇ କମ୍ପାନୀରେ ସୁପରଭାଇଜର ଭାବେ କାମ କରନ୍ତି। ନିଜ ଜମିକୁ ଭାଗ ଦେଇ ଯାହା ଧାନ ଚାଉଳ ମିଳେ ସେଥିରେ ପରିବାର ଚଳିଥାଏ। ସୁରେନ୍ଦ୍ରଙ୍କ ପରିବାର ପ୍ରତି ରାଜ୍ୟ ସରକାର ଚରମ ଅବହେଳା ପ୍ରଦର୍ଶନ କରିଥିଲେ ମଧ୍ୟ ଏଥିରେ ସେମାନଙ୍କର କିଛି ଅଭିଯୋଗ ନାହିଁ। କିନ୍ତୁ ଜଣେ ମହାନ ସଂଗ୍ରାମୀଙ୍କର ସ୍ମୃତି ରକ୍ଷା ପାଇଁ ତାଙ୍କ ଜନ୍ମସ୍ଥାନରେ ଜୟନ୍ତୀ ପାଳନ ନେଇ ସରକାରଙ୍କର ଅବହେଳା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିବାର ବର୍ଗ। ତେବେ ସମ୍ବଲପୁରର ଖିଣ୍ଡା ଗ୍ରାମରେ ପହଞ୍ଚିଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମ୍ମୁଖରେ ସେମାନେ ବଖାଣିଥିଲେ ଦୁଃଖ, ଆଉ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏସବୁ ପ୍ରକାଶ କରିବେ ବୋଲି କହିଛନ୍ତି ଜୁଏଲ। ତାଙ୍କର ଦାବି ହେଉଛି ଯେ ସେ ଜାଗାକୁ ଯେଉଁ ପ୍ରପର ସ୍ଥାନ ମିଳୁ, ତାଙ୍କୁ ପ୍ରପର ମାନେ ରେକଗ୍ନିସନ ମିଳୁ। ଆପଣ ବୀର ସୁରେନ୍ଦ୍ର ସାଏର ସ୍ମାରକୀ ସେଠି ବନିବା ଦରକାର, ଆଉ ସେମାନେ ଲୋକମାନେ କିଛି ଲୋକ ବନେଇଛନ୍ତି। ତାଙ୍କର ସେଠି ଗୋଟେ ରକମ ଲାଇବ୍ରେରୀ ଆଉ ଆପଣଙ୍କର ଇଏ ତିଆରି ପାଇଁ ଘର ତିଆରି ହେଇଛି, କିନ୍ତୁ ସେ ଭିତରେ କିଛି ନାହିଁ। ମୁଁ ଚେଷ୍ଟା କରିବି ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ରିପୋର୍ଟ ଦେବା ପାଇଁ, ସେ ତ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ଯୋଉ ଆଜି ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ରକ୍ତ ଛିଟାରେ ଦେଶଟା ସ୍ୱାଧୀନ ହେଲା ବୋଲିକିରି ଆଜି ରାଜଗାଦୀ ପାଉନ୍ କି ରାଜନୀତି କରିପାରୁଛନ୍ତି ଏଇ ନେତାମାନେ, ସମସ୍ତେ ହେଉ କି ପ୍ରଶାସନ ବି ହେଉ, ରାଜ୍ୟ ସରକାର କିଛି ଦେଇନାହାନ୍ତି, କେନ୍ଦ୍ର ସରକାର ବି କିଛି ଦେଇନାହାନ୍ତି। ଆମେ ଗୋଟେ ଖାଲି ଆମକୁ ଆଜି ବହୁତ ଖୁସି ଲାଗିଲା ଯେ ମୋଦି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆମକୁ ପଠେଇଲେ ଯେ କିଛି ତାଙ୍କ ବୁଝିକି ଆସ ଯେ କଣ ଅସୁବିଧା ଅଛି। ଆମେ ବହୁତ ଗର୍ବିତ ମୋଦିଙ୍କ ପାଇଁ ଯେ ସେ ଏଇ ମାନେ ପଦକ୍ଷେପଟା ଯୋଉ ନେଲେ, ସେଥିପାଇଁ ଆମେ ବହୁତ ଗର୍ବିତ। ଆଜି ମନ୍ତ୍ରୀ ଆସିଲେ କଣ କହିଲେ, ସବୁ କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା, ସବୁ ଖୁସି ହେନୁ। ରାଜ୍ୟ ସରକାର ଆପଣଙ୍କୁ କଣ କଣ ଦେଇଛନ୍ତି ଆଜି ପର୍ଯ୍ୟନ୍ତ? ରାଜ୍ୟ ସରକାର ଦେଖୁନ, ଆଜିକି 20 ବର୍ଷ ହେଲାଣି ରାଜ୍ୟ ସରକାର, ସବୁ ନେତା ମିନିଷ୍ଟର ଅଛନ୍ତି, ସୁରେନ୍ଦ୍ର ସାଇକୁ ଫୁଲମାଳା ପ୍ରତିଶ୍ରୁତି ଗୁଡା ଦେଇ ଦେଉଛନ୍ତି, ପଳି ଯାଉଛନ୍ତି, କିଛି ଦେଇନି ଆଜି।